ସାଙ୍ଗମାନେ, ଆଜି ବନେଇବି ଭେଣ୍ଡି ବେସର। ଭେଣ୍ଡି ବେସର କେମିତି ପ୍ରସ୍ତୁତ କରିବି, ଚାଲନ୍ତୁ ଦେଖିବେ। ଭେଣ୍ଡି ଏଇଭଳି ଭାବରେ କାଟି ନେବା। ତାପରେ ପ୍ୟାନ୍ ବସେଇଲି। ପ୍ୟାନ୍ ଗରମ ହେଲା ପରେ ଅଏଲ୍ ପକେଇଲି। ତାପରେ ଭେଣ୍ଡିକି ଦେଇଦେଲି। ଭେଣ୍ଡିକି ଭଲ ଭାବରେ ଭାଜି ନେବା। ଭେଣ୍ଡି ଯେତେବେଳେ ଭାଜି ହେଇଯିବ, ପ୍ଲେଟ୍କୁ ଆମେ ବାହାର କରିଦେବା। ଭେଣ୍ଡିକି ବାହାର କଲା ପରେ ପୁଣି ପ୍ୟାନ୍ରେ ଟିକେ ଅଏଲ୍ ଦେବା। ଅଏଲ୍ ଗରମ ହେଲା ପରେ ପଞ୍ଚଫୁଟଣ ଟିକେ ଦେଇଦେବା। ତାପରେ ପିଆଜକୁ ମଧ୍ୟ ଦେଇଦେବା। ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜ ଭାଜି ହେଲା ପରେ ଟମାଟୋକୁ ମଧ୍ୟ ଦେଇଦେବା। ଟମାଟୋକୁ ପୁଣି ଭାଜି ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଯାହାଫଳରେ ତରକାରୀର କଲର୍ଟା ବହୁତ ସୁନ୍ଦର ଦେଖାଯିବ। ଏହାପରେ ଜିରା, ସୋରିଷ, ରସୁଣ ବାଟି ରଖିଥିବା ମସଲାକୁ ମଧ୍ୟ ଦେଇଦେବା। ତାପରେ ଭଲ ଭାବରେ ଆମେ କଷି ନେବା। ତାପରେ ଲୁଣ ଟିକେ ଦେଇଦେବା। ରାଗ ଅଂଶଟା ମରିବା ପାଇଁ ଚିନି ମଧ୍ୟ ଟିକେ ଦେଇଦେବା। ଭଲ ଭାବରେ କଷିଦେବା, କିନ୍ତୁ ବେଶୀ ସମୟ କଷିବାନି। ସୋରିଷ ବଟା ଯୋଗୁଁ ପିତା ହେଇଯିବ। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ଭେଣ୍ଡିକି ମଧ୍ୟ ପକାଇଦେବା। ଆମ୍ବୁଲ ଗୋଟେ ମଧ୍ୟ ଦେଇଦେବା। ତ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ପ୍ରସ୍ତୁତ ହେଇଗଲା ମୋର ଭେଣ୍ଡି ବେସର। ମୋର ଭେଣ୍ଡି ବେସରଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍, କମେଣ୍ଟ କରିବେ। ଭଲ ଲାଗିଲେ ନିଶ୍ଚୟ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।